ନମସ୍କାର। ଆଜି ଆମେ ଏକ ବହୁତ ହି ଚର୍ଚ୍ଚିତ କାହାଣୀ ବିଷୟରେ କଥା ହେବା, ଭଗବାନଙ୍କୁ ଏକ ଚିଠି। ଏ କାହାଣୀଟା ହେଉଛି ବିଶ୍ୱାସର, ମାନବିକତାର ଆଉ ଏମିତି ଏକ ଆଶ୍ଚର୍ଯ୍ୟଜନକ ମୋଡ଼ର, ଯାହା ଶୁଣିଲେ ସମସ୍ତେ କିଛି ସମୟ ପାଇଁ ଚିନ୍ତାରେ ପଡ଼ିଯିବେ। ଆମେ ସମସ୍ତେ ଶୁଣିଛେ ଯେ ବିଶ୍ୱାସ ପର୍ବତ ବି ଟଳେଇ ଦେଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଆମର ଏହି ବିଶ୍ୱାସ କାହା ଉପରେ ରହିବା ଦରକାର? କ'ଣ ହେବ ଯଦି କାହାର ଅଟଳ ବିଶ୍ୱାସ ତାକୁ ବାସ୍ତବତାଠାରୁ ପୂରାପୂରି ଦୂରେଇ ନେଇଯାଏ? ଚାଲନ୍ତୁ, ଏହି କାହାଣୀ ଭିତରକୁ ଯାଇ ଏହାର ରହସ୍ୟ ଖୋଜି ବାହାର କରିବା। ତେବେ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଲେଞ୍ଚୋ, ଜଣେ ବହୁତ ପରିଶ୍ରମୀ ଚାଷୀ। ତାଙ୍କ ଘରଟା ଗୋଟିଏ ଛୋଟ ପାହାଡ଼ର ଶିଖରରେ ଥିଲା। ଆଉ ସେଇଠୁ ତାଙ୍କ ଆଖି ସାମ୍ନାରେ ପୁରା ବିଛେଇ ହୋଇ ରହିଥିଲା ତାଙ୍କର ସୁନାର ଫସଲ, ମକା କ୍ଷେତ। ସେଇ କ୍ଷେତ ହିଁ ଥିଲା ତାଙ୍କର ସବୁକିଛି। ତାଙ୍କ ପରିବାରର ପୁରା ଭବିଷ୍ୟତ ସେଇଥିରେ ହିଁ ଟିକି ରହିଥିଲା। ଆଉ ଦିନକର କଥା, ଯେଉଁ ବର୍ଷାକୁ ସେ ଚାତକ ଭଳି ଚାହିଁ ବସିଥିଲେ, ସେ ବର୍ଷା ଆସିଲା। ଲେଞ୍ଚଙ୍କ ଖୁସି କହିଲେ ନ ସରେ। ସେ ଏତେ ଖୁସି ହୋଇଗଲେ ଯେ ବାହାରକୁ ଆସି ବର୍ଷା ବୁନ୍ଦାକୁ ଦେଖି କହିଲେ, "ଆରେ, ଏଗୁଡ଼ା ଖାଲି ବର୍ଷା ଟୋପା ନୁହେଁ, ଏଗୁଡ଼ା ହେଉଛି ନୂଆ ନୂଆ ମୁଦ୍ରା।" ତାଙ୍କୁ ଲାଗୁଥିଲା ସତେ ଯେମିତି ବଡ଼ ବଡ଼ ବୁନ୍ଦାଗୁଡ଼ା 10 ପେସର ମୁଦ୍ରା ଆଉ ଛୋଟଗୁଡ଼ା 5 ପେସର। କିନ୍ତୁ ସେ ଖୁସି ବେଶୀ ସମୟ ପାଇଁ ନଥିଲା। ହଠାତ୍ କ'ଣ ହେଲା କେଜାଣି, ସେଇ ସୁନ୍ଦର ବର୍ଷା ଗୋଟେ ଭୟଙ୍କର କୁଆପଥର ଝଡ଼ର ରୂପ ନେଇଗଲା। ଘଣ୍ଟାଏ କାଳ ଖାଲି ବରଫ ମାଡ଼ ହେଲା। ଆଉ ଯେତେବେଳେ ଝଡ଼ ଶାନ୍ତ ପଡ଼ିଲା, ଲେଞ୍ଚୋ ଯାହା ଦେଖିଲେ, ତାଙ୍କ ପାଦ ତଳ ମାଟି ଖସିଗଲା। ପୁରା କ୍ଷେତଟା ଧଳା ଚାଦରରେ ଘୋଡ଼େଇ ହେଇଯାଇଥିଲା, ଠିକ୍ ଯେମିତି କିଏ ଲୁଣ ବିଛେଇ ଦେଇଛି। ତାଙ୍କର ସବୁ ସ୍ୱପ୍ନ, ସବୁ ଆଶା ସେଇ ବରଫ ତଳେ ସବୁଦିନ ପାଇଁ ପୋତି ହୋଇଗଲା। ଗୋଟିଏ ଝଡ଼ ଆଉ ଗୋଟିଏ ରାତିରେ ସବୁକିଛି ଶୂନ ହୋଇଗଲା। ତାଙ୍କ ପରିବାରର ଭବିଷ୍ୟତ ପୁରା ଅନ୍ଧାର। କିନ୍ତୁ ସେଇ ଘୋର ନିରାଶା ଭିତରେ ବି ଲେଞ୍ଚୋଙ୍କ ମନରେ ଆଶାର ଗୋଟିଏ ଛୋଟ ଦୀପ ଜଳୁଥିଲା। ତାଙ୍କର ପକ୍କା ବିଶ୍ୱାସ ଥିଲା ଯେ ଏ ଦୁନିଆରେ ଜଣେ ଅଛନ୍ତି, ଯେ ସବୁ ଦେଖୁଛନ୍ତି, ଆଉ ସେ ହେଉଛନ୍ତି ଭଗବାନ। ଆଉ ସେ କେବେ ବି ନିଜ ପିଲାଙ୍କୁ ଭୋକରେ ମରିବାକୁ ଦେବେନି। ଆଉ ଏ ଅଟଳ ବିଶ୍ୱାସ ହିଁ ଲେଞ୍ଚଙ୍କୁ ଏକ ଏମିତି କାମ କରିବାକୁ ପ୍ରେରଣା ଦେଲା, ଯାହା ଆମେ କେହି କେବେ କଳ୍ପନା ବି କରିପାରିବାନି। ସେ ସ୍ଥିର କଲେ, ସେ ସିଧା ଭଗବାନଙ୍କୁ ଗୋଟେ ଚିଠି ଲେଖିବେ। ତାଙ୍କ ଚିଠିରେ କୌଣସି ଲମ୍ବା ଚଉଡ଼ା କଥା ନଥିଲା। ସିଧା ସଳଖ ନିଜର ଦୁଃଖ କହିଲେ ଆଉ ଭଗବାନଙ୍କୁ ମାଗିଲେ 100 ପେସ। କାହିଁକି? କାରଣ ଏତିକି ଟଙ୍କା ଥିଲେ ସେ ପୁଣି ଥରେ ବିହନ କିଣି କ୍ଷେତରେ ବୁଣିପାରିବେ ଆଉ ଯେତେ ଦିନ ଯାଏଁ ନୂଆ ଫସଲ ନ ଆସିଛି, ସେତେ ଦିନ ଯାଏଁ ନିଜ ପରିବାରର ପେଟ ପୋଷିପାରିବେ। ଟିକେ ଭାବନ୍ତୁ ତ, ମନରେ ଟିକେ ବି ସନ୍ଦେହ ନାହିଁ, ଟିକେ ବି ଦ୍ୱିଧା ନାହିଁ। ବାସ୍, ଗୋଟେ ସରଳ ଚିଠି ଲେଖିଲେ, ଲଫାପା ଉପରେ ଠିକଣା ଜାଗାରେ ଲେଖିଦେଲେ "ଭଗବାନଙ୍କୁ", ଆଉ ସିଧା ନେଇ ସହରର ଡାକବାକ୍ସରେ ପକେଇଦେଲେ। ଆଉ ଏଇଠୁ କାହାଣୀ ନେଉଛି ଏକ ନୂଆ ମୋଡ଼। ଯେତେବେଳେ ସେଇ ଅଦ୍ଭୁତ ଠିକଣା ଥିବା ଚିଠିଟା ପୋଷ୍ଟ ଅଫିସରେ ପହଞ୍ଚିଲା, ସେଠି ଯାହା ହେଲା ତାହା କେହି କେବେ ଭାବିନଥିଲେ। ପ୍ରଥମେ ତ ପୋଷ୍ଟମ୍ୟାନ୍ ଚିଠିଟା ଦେଖି ଜୋରରେ ହସିବାକୁ ଲାଗିଲେ। ଆରେ, ଏମିତି ଠିକଣା ସେ ତାଙ୍କ ପୁରା ଚାକିରି ଜୀବନରେ କେବେ ଦେଖିନଥିଲେ। କିନ୍ତୁ ପୋଷ୍ଟମାଷ୍ଟର ଜଣେ ମୋଟା ଆଉ ମଜାଳିଆ ଲୋକ। ସେ ଚିଠିଟା ଦେଖିଲେ, ଟିକେ ହସିଲେ, କିନ୍ତୁ ତାପରେ ହଠାତ୍ ପୁରା ଗମ୍ଭୀର ହୋଇଗଲେ। ସେ କହିଲେ, "ବାଃ, କି ବିଶ୍ୱାସ! ମୋର ବି ଯଦି ଏ ଲୋକଟା ଭଳି ବିଶ୍ୱାସ ଥାନ୍ତା!" ଆଉ ସେଇ ମୁହୂର୍ତ୍ତରେ ସେ ସ୍ଥିର କଲେ, ଯାହା ବି ହେଇଯାଉ, ସେ ଲେଖକର ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବେନି। ତେବେ ସେହି ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ପୋଷ୍ଟମାଷ୍ଟର ଗୋଟେ ଜବରଦସ୍ତ ପ୍ଲାନ୍ କଲେ। ସେ କ'ଣ କଲେ? ପ୍ରଥମେ ନିଜେ ନିଜ ଦରମାରୁ କିଛି ପଇସା ଦେଲେ, ତାପରେ ଅଫିସରର ବାକି କର୍ମଚାରୀମାନଙ୍କୁ ବି କିଛି କିଛି ଦେବାକୁ କହିଲେ। ଏତିକିରେ ସରିଲାନି, ନିଜର କିଛି ସାଙ୍ଗମାନଙ୍କୁ ବି ଏହି ପୁଣ୍ୟ କାମରେ ସାହାଯ୍ୟ କରିବାକୁ କହିଲେ। ଏମିତି ସମସ୍ତେ ମିଶି ଲେଞ୍ଚୋଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାରେ ଲାଗିପଡ଼ିଲେ। ଆଉ ତାପରେ ରବିବାର, ଲେଞ୍ଚୋ ଟିକେ ସକାଳୁ ସକାଳୁ ପୋଷ୍ଟ ଅଫିସରେ ହାଜର। ତାଙ୍କ ମନରେ ଟିକେ ବି ଦ୍ୱନ୍ଦ୍ୱ ନଥିଲା। ପୁରା ଭରସା ଥିଲା ଯେ ତାଙ୍କ ଚିଠିର ଜବାବ ନିଶ୍ଚୟ ଆସିଥିବ। ଆରପଟେ ପୋଷ୍ଟମାଷ୍ଟର, ସେ ନିଜ କ୍ୟାବିନ୍ ଭିତରୁ ଲୁଚି ଲୁଚି ସବୁ ଦେଖୁଥିଲେ। ମନରେ ଗୋଟେ ବଡ଼ କାମ କରିବାର ଶାନ୍ତି ଆଉ ସନ୍ତୋଷ ଥିଲା। ପୋଷ୍ଟମ୍ୟାନ୍ ନିଜେ ଆସି ଲେଞ୍ଚଙ୍କ ହାତକୁ ଲଫାପାଟି ବଢ଼ାଇଦେଲେ। ଲଫାପା ଭିତରେ ଥିଲା ଟଙ୍କା ଆଉ ଗୋଟେ ଛୋଟ ଚିଠି, ଯେଉଁଥିରେ ଦସ୍ତଖତ ଜାଗାରେ ଲେଖାଥିଲା ମାତ୍ର ଗୋଟିଏ ଶବ୍ଦ, "ଭଗବାନ"। ସେହି ସମୟରେ ଲାଗୁଥିଲା ସତେ ଯେମିତି ପୋଷ୍ଟମାଷ୍ଟରଙ୍କ ପ୍ଲାନ୍ ପୂରାପୂରି ସଫଳ ହୋଇଗଲା। କିନ୍ତୁ ଏଠି ଗୋଟେ କଥା ଥିଲା। ପୋଷ୍ଟମାଷ୍ଟର ଆଉ ତାଙ୍କ ସାଙ୍ଗମାନେ ବହୁତ ଚେଷ୍ଟା କରି ବି ପୁରା 100 ପେସ ଯୋଗାଡ଼ କରି ପାରିନଥିଲେ। ସେଇ ଲିଫାପା ଭିତରେ ଥିଲା ମାତ୍ର 70 ପେସ। ଟଙ୍କା ଦେଖି ଲେଞ୍ଚଙ୍କ ମୁହଁରେ ଆଶ୍ଚର୍ଯ୍ୟର କୌଣସି ଚିହ୍ନ ନଥିଲା। ଆରେ, ତାଙ୍କର ତ ପୁରା ବିଶ୍ୱାସ ଥିଲା ଯେ ଟଙ୍କା ଆସିବ। କିନ୍ତୁ ଯେତେବେଳେ ସେ ଟଙ୍କା ଗଣିଲେ, ତାଙ୍କ ମୁହଁ ରାଗରେ ପୁରା ଲାଲ ପଡ଼ିଗଲା। ସେ ମନେ ମନେ ଭାବିଲେ, ଭଗବାନ ତ କେବେ ଭୁଲ କରିପାରିବେନି, ତା ମାନେ ନିଶ୍ଚୟ ଏଇ ପୋଷ୍ଟ ଅଫିସବାଲା ବାକି ଟଙ୍କାତକ ମାରି ନେଇଛନ୍ତି। ବାସ୍, ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିଠି ଲେଖିବାକୁ ବସି ପଡ଼ିଲେ। ଆଉ ସେଥିରେ ଲେଖିଲେ, ହେ ଭଗବାନ, ବାକି ଟଙ୍କାତକ ପଠାଇ ଦିଅନ୍ତୁ, କିନ୍ତୁ ଭୁଲରେ ବି ଡାକରେ ପଠାଇବେନି, କାରଣ ଏ ପୋଷ୍ଟ ଅଫିସର କର୍ମଚାରୀମାନେ ସବୁ ଗୋଟେ ଗୋଟେ ଠକ୍। ଆଉ ଏଇଠି ହିଁ ଏ କାହାଣୀର ପ୍ରକୃତ ଯାଦୁ ଲୁଚି ରହିଛି। ଏହାକୁ ହିଁ କୁହାଯାଏ ବିଡ଼ମ୍ବନା। ଏହି ମୋଡ଼ ପାଇଁ ହିଁ କାହାଣୀଟା ଏତେ ସ୍ମରଣୀୟ ହୋଇ ରହିଛି। ତେବେ ଚାଲନ୍ତୁ, ଏହି ବିଡ଼ମ୍ବନାକୁ ଟିକେ ଭଲ କରି ବୁଝିବା। ସାହିତ୍ୟରେ ଗୋଟେ ଶବ୍ଦ ବ୍ୟବହାର ହୁଏ, ନାଟକୀୟ ବିଡ଼ମ୍ବନା ବା ଡ୍ରାମାଟିକ୍ ଆଇରୋନି। ଏହାର ମାନେ କ'ଣ? ଏହାର ମାନେ ହେଲା, ଯେତେବେଳେ ଆମେ ମାନେ ପାଠକମାନେ କାହାଣୀର ସତଟା ଜାଣିଥାଉ, କିନ୍ତୁ କାହାଣୀ ଭିତରେ ଥିବା ଚରିତ୍ର ସେ ବିଷୟରେ କିଛି ବି ଜାଣିନଥାଏ। ଠିକ୍ ଏଇଠି ଯେମିତି ହେଲା। ଆମେ ସମସ୍ତେ ଜାଣିଛୁ ଯେ ଟଙ୍କା ପୋଷ୍ଟମାଷ୍ଟର ଆଉ ତାଙ୍କ ସହକର୍ମୀମାନେ ପଠେଇଛନ୍ତି, କିନ୍ତୁ ବିଚରା ଲେଞ୍ଚୋ ଭାବୁଛି ସେ ଟଙ୍କା ସିଧା ଭଗବାନଙ୍କ ପାଖରୁ ଆସିଛି। ତେବେ ଦେଖନ୍ତୁ, ପରିସ୍ଥିତିର ବିଡ଼ମ୍ବନା କେତେ ଗଭୀର। ଗୋଟେ ପଟେ ଲେଞ୍ଚର ଭଗବାନଙ୍କ ଉପରେ ବିଶ୍ୱାସ ଏତେ ଦୃଢ଼ ଯେ ତାକୁ କେହି ବି ଟଳେଇ ପାରିବେନି, କିନ୍ତୁ ଆରପଟେ ମଣିଷ ଉପରେ ତାର ଟିକିଏ ବି ଭରସା ନାହିଁ। ସେ ତାର କାଳ୍ପନିକ ଦିବ୍ୟ ସହାୟକଙ୍କୁ ଧନ୍ୟବାଦ ଦେଉଛି, ଆଉ ଯେଉଁମାନେ ପ୍ରକୃତରେ ତାକୁ ସାହାଯ୍ୟ କଲେ, ସେହି ମଣିଷମାନଙ୍କୁ ସେ ଅଭିଶାପ ଦେଉଛି, ଠକ ବୋଲି କହୁଛି। ପୋଷ୍ଟମାଷ୍ଟରଙ୍କର ଏତେ ବଡ଼ ଦୟାଳୁ କାମଟାକୁ ଶେଷରେ ଚୋରିର ଆଖ୍ୟା ମିଳିଲା। ଆଉ ଶେଷରେ କାହାଣୀଟି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଉଛି। ଲେଞ୍ଚୋର ବିଶ୍ୱାସ ଯେ ଅଟଳ ଥିଲା, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କ'ଣ ସେ ବିଶ୍ୱାସ ଠିକ୍ ଦିଗରେ ଥିଲା? ଏହି କାହାଣୀ ଆମକୁ ଭାବିବାକୁ ବାଧ୍ୟ କରେ ଯେ ବିଶ୍ୱାସ କ'ଣ, ମାନବିକତା କ'ଣ, ଆଉ ବେଳେବେଳେ ଆମର ଅଜ୍ଞାନତା କେମିତି ଭଲ କାମକୁ ବି ଭୁଲ ବୋଲି ଦେଖେଇଦିଏ। ଏହି ଚିନ୍ତା ସହିତ ଆଜି ପାଇଁ ଆମର ଏହି ଆଲୋଚନାକୁ ଏଇଠି ଶେଷ କରୁଛୁ।